ନମସ୍କାର, ଓଡ଼ିଆ ନ୍ୟୁଜ୍ ଟୁଡେକୁ ସ୍ୱାଗତ। ଦେଖିବା ଆଜିର ଖବର। ଆଜି ଆମ ମୁଠାଇ ପଞ୍ଚାୟତରେ ଅବସ୍ଥିତ କୁଟି ଦେବତା ପୂଜା ଯାତ୍ରା ପାଳିତ ହୋଇଯାଇଛି। ଏହି କୁଟି ଦେବତା ଯାତ୍ରା ମୁଠାଇ ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁର, ଯଥା ପରଜା ମୁଠାଇ, ମାଙ୍ଗାଲିଗୁଡ଼ା, ସଙ୍ଗାମୁଗୁଡ଼ା, ଲେଖିଡ଼ିଗୁଡ଼ା ଏବଂ ଭୈରବଗୁଡ଼ାର ମିଳିତ କ୍ରମେ ହୋଇଥାଏ। ଏହି ଆଦିବାସୀମାନଙ୍କର ଗୁଡ଼ି ଦେବତା ପୂଜାକୁ ସେହି ଅଞ୍ଚଳରୁ ଏବଂ ଦୂରଦୂରାନ୍ତରୁ ଲୋକମାନେ ଦେଖିବା ପାଇଁ ଧାଇ ଆସିଥାନ୍ତି। ପୂର୍ବ କାଳରୁ ବିଶ୍ୱାସ କରାଯାଏ ଯେ କୌଣସି କାର୍ଯ୍ୟ ପାଇଁ ଯଦି ମାନସିକ କରାଯାଏ, ତେବେ ନିଶ୍ଚୟ ମାନସିକ କରୁଥିବା ବ୍ୟକ୍ତିର ମାନସିକ ପୂରଣ ହୋଇଥାଏ ବୋଲି। ତେବେ ତାଙ୍କର ମାନସିକ ପୂରଣ ହେଉଥିବା କାରଣରୁ ସେମାନେ ପ୍ରତିବର୍ଷ ଏଠାକୁ ଆସି ପୂଜା କରିଥାନ୍ତି। ଏହି ଦିନ ବେଶ ଧୁମଧାମରେ ପାଳନ କରାଯାଇଥାଏ ଏବଂ ଆଦିବାସୀମାନଙ୍କର ଗୁରୁମାଇ ନାଚ କରି କୁଟି ଦେବତା ପୂଜାକୁ ସମାପନ କରିଥାନ୍ତି। ଏହି କୁଟି ଦେବତା ପୂଜା ବର୍ଷକୁ ଥରେ ଦୀପାବଳି ସମୟରେ ହୋଇଥାଏ, ଅର୍ଥାତ୍ ଇଂରାଜୀରେ ନଭେମ୍ବର ମାସରେ ହୋଇଥାଏ। ଏହି ଦିନ ସମସ୍ତ ଭକ୍ତମାନେ ନଡ଼ିଆ, କଦଳୀ, କୁକୁଡ଼ା, ଛେଳି, ମେଣ୍ଢା ଆଦି ନେଇ ପୂଜା କରିଥାନ୍ତି। ଏହା ଏକ ଆଦିବାସୀମାନଙ୍କର ନିଆରା ପର୍ବ ହିସାବରେ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।